ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସେସ୍ ଅଥରିଟି ବା DLSA କଳାହାଣ୍ଡିରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଆମେ ପଦବୀ ଖାଲି ବିଷୟରେ କଥା ହେବା, ତାହେଲେ ଜୁନିୟର୍ କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଦୁଇଟି ଚୁକ୍ତିଭିତ୍ତିକ ଜୁନିୟର୍ କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହିଛି DLSA କଳାହାଣ୍ଡିରେ। ଫ୍ରେଣ୍ଡସ୍, ପଦବୀ ରିଜର୍ଭେସନ୍ ବିଷୟରେ ଯଦି ଆମେ କଥା ହେବା, ତାହେଲେ UR ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କ ପାଇଁ ଗୋଟିଏ ପଦବୀ ଏବଂ SC ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଏବଂ ଯେଉଁମାନେ ନିଯୁକ୍ତି ହେବେ ସେମାନଙ୍କ ପାଇଁ ମାସିକ ଦରମା ରହିଛି 8,880 ଟଙ୍କା। ଫ୍ରେଣ୍ଡସ୍, ଜୁନିୟର୍ କ୍ଲର୍କ ପଦବୀଟିକୁ ଆବେଦନ କରିବା ପାଇଁ ଇଲିଜିବିଲିଟି କଣ୍ଡିସନ୍ ସବୁ କ'ଣ ରହିଛି? ପ୍ରଥମେ ରହିଛି ଶିକ୍ଷାଗତ ଯୋଗ୍ୟତା। ତ ଯେଉଁମାନେ ଆବେଦନ କରିବେ ସେମାନେ +2 ପାସ୍ କରିଥିବେ, ଯାହାର ପରୀକ୍ଷାଟି କଣ୍ଡକ୍ଟ କରିଥିବେ CHSE କିମ୍ବା ତାଠୁ ଅଧିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ତା ସହିତ ଓଡ଼ିଆ ଗୋଟେ ସବଜେକ୍ଟ ME ଷ୍ଟାଣ୍ଡାର୍ଡ଼ରେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ରଖିଥିବେ ଏବଂ ପାସ୍ କରିଥିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ପାସ୍ କରିଥିବେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ରୁ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଜ୍ଞାନ ରହିବା ଆବଶ୍ୟକ ଟାଇପିଂରେ, ଇଂଲିଶରେ 40 words per minute ଏବଂ ଓଡ଼ିଆରେ 20 words per minute। ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ବୟସ ସୀମା କଥା ହେବା, ତ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କ ବୟସ 1/1/2019 ସୁଦ୍ଧା 18 to 32 ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଆମେ ବୟସ ରିଲାକ୍ସେସନ୍ ବିଷୟରେ କଥା ହେବା, ତାହେଲେ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ବୟସ କୋହଳ କରାଯିବ। ଫ୍ରେଣ୍ଡସ୍, ପରୀକ୍ଷା ଦେୟଟି 100 ଟଙ୍କା ରଖାଯାଇଛି। ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପରୀକ୍ଷା ଦେୟଟିକୁ ଦେଇପାରିବେ। ହେଡ଼୍ ରହିଛି 0070 ଅଦର ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସ୍, 01 ଆଡମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍, 501 ସର୍ଭିସେସ୍ ଆଣ୍ଡ ସର୍ଭିସ୍ ଫିଜ୍, 0010 ଚାର୍ଜେସ୍ ଫର୍ ସର୍ଭିସ୍ ପ୍ରୋଭାଇଡେଡ୍, 02040 ଏକ୍ଜାମିନେସନ୍ ଫିଜ୍ ଫର୍ ରିକ୍ରୁଟମେଣ୍ଟ। SC ଏବଂ ST କାଟାଗୋରିର ପ୍ରାର୍ଥୀ ଏବଂ ପ୍ରାର୍ଥୀମାନଙ୍କୁ ପରୀକ୍ଷା ଦେୟଟି ଛାଡ଼ କରାଯାଇଛି। ଫ୍ରେଣ୍ଡସ୍, ଜୁନିୟର୍ କ୍ଲର୍କ ପଦବୀଟିକୁ ଆବେଦନ କରିବା ପାଇଁ ଶେଷ ତାରିଖ କ'ଣ ରହିଛି? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ରିକ୍ୱାର୍ଡ଼ ଡକ୍ୟୁମେଣ୍ଟ ଏବଂ ସେଲ୍ଫ ଆଟେଷ୍ଟେଡ୍ କପି ସାର୍ଟିଫିକେଟ୍ ସହିତ ଆବେଦନ କରିବେ। ଆଡ୍ରେସ୍ ରହିଛି ଅଫିସ୍ ଅଫ୍ ଦ ଚେୟାରମ୍ୟାନ୍, ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସେସ୍ ଅଥରିଟି, କଳାହାଣ୍ଡି, ଭବାନୀପାଟଣା। ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 29/1/2019। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଅଫିସ୍ ଡ୍ରପ୍ ବକ୍ସ କିମ୍ବା ଡାକ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଆବେଦନ କରିବା ସମୟରେ ଏନ୍ଭଲପ୍ ଉପରେ ଲେଖିବେ ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ ଜୁନିୟର୍ କ୍ଲର୍କ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଡକ୍ୟୁମେଣ୍ଟ କ'ଣ କ'ଣ ସବମିସନ୍ କରିବେ ଆପ୍ଲିକେସନ୍ ସହିତ। ଫ୍ରେଣ୍ଡସ୍, ଏଇଠି ରହିଛି ଜୁନିୟର୍ କ୍ଲର୍କ ପଦବୀଟିକୁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଦୁଇଟି ପଦବୀ ଖାଲି ରହିଛି DLSA କଳାହାଣ୍ଡିରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 29 January 2019। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।